ଆଜି ସକାଳୁ ସକାଳୁ ବେପାରକୁ ଯାଇ ହେବନି। ଆଜି ଆମେ ଯିବା ଭଡ଼ାକୁ। ଆମେ ସେଇ ଜାଗାକୁ ସିଧା ପଳେଇ ଯିବା। ଏଠି ଆସି ଦେଖିଲେ ତ ମାଲିକ ବାବୁ ଠିଆ ହେଇଛନ୍ତି ରାସ୍ତାରେ। ତେଣୁ ଆମେ ପଳେଇ ଯିବା ସେଇ ଜାଗାକୁ, ଯେ ଜାଗାରେ ଗୋଟେ ଜିନିଷ ଯିବ ଆମ ଗାଡ଼ିରେ। ମାନେ କିସ କଣ ନା, ଯେତେବେଳେ ଫୋନ କଲେ ହେଲା ଫାଷ୍ଟ, ସେତେବେଳେ ମୁଁ ଉଠିନି। ସେଥିପାଇଁ ଲେଟ୍। କାଲି ଶୋଇବା ବି ବହୁତ ଲେଟ୍ ହେଲା ନା। ଗାଡ଼ି କଥା କେତେବେଳେ ଯାଉଛି, କେତେବେଳେ? ଏଠି ଆସି ଆମେ ଆଜି ପହଞ୍ଚିଗଲୁ। ପହଞ୍ଚିଲା ପରେ ଦେଖିଲୁ ଆମ ଜିନିଷ, ଯେ ଜିନିଷଟା ଯିବ, ସେଇଟା ଦେଖିଲାକୁ ବହୁତ ଦୂରରେ ଅଛି ଏଇ ତଳି। ତେଣୁ ଆମେ ଦେଖିବା ପାଇଁ ଆସିଲୁ। ଆଉ ମାଲିକ ବାବୁ କହୁଛନ୍ତି ଦୁଇ ଜଣ ଆସିବେ, ତଳି ଗାଡ଼ି କତି ବୋହି ଦେବେ। ଠିକ୍ ଅଛି, ଆମେ ଟିକେ ଅପେକ୍ଷା କରିବା। ଆଉ ସେ ଦୁଇ ଜଣ ଆସିଗଲେଣି ଆଉ ଅଳ୍ପ ଅଳ୍ପ ବହୁଛନ୍ତି। ମୁଁ ଏଠି ଗାଡ଼ିରେ ଲୋଡ୍ କରୁଛି। ଆଉ ଏଠି ଜଣେ ମ୍ୟାଡ଼ାମ ନେଇକି ଆସିଲେ, ତାଙ୍କୁ ପଚାରିବା ଆଉ କେତେ ଅଛି। ହଁ, ଆଉ ଅଳ୍ପ ଅଛି। ଦେଖିପାରୁଥିବେ ଆମ ଗାଡ଼ି କେମିତି ଭର୍ତ୍ତି ହେଇଗଲାଣି, ପାଖାପାଖି ଫୁଲ୍ ହେଇଗଲାଣି। ଆଉ ଏବେ ଆମେ ଏବେ ଗାଡ଼ି ଷ୍ଟାର୍ଟ କରି ଏଠି ଦେଖିପାରୁଛୁ ଜଣେ ବସିବା ପାଇଁ ଜାଗା ରଖାଯାଇଛି। ଏଇ ଜଣେ ବସିଗଲେଣି ଆଉ ଆଉ ଜଣେ ଏଠି ଆଗରେ ବସିବେ। ଏ ବସିଗଲେ। ଆମେ ଏବେ ଗାଡ଼ି ଷ୍ଟାର୍ଟ କରିବୁ ଆଉ ସିଧା ପଳେଇଯିବୁ ବାଲିଆପାଳ। ମୋ ସାଥିରେ ଦୁଇ ଜଣ ଯିବେ, କାରଣ ସେଠି ବିହନ ଅନଲୋଡ଼ କରିବେ ଆଉ ସେଠି ରୁଇକିନା ଆସିବେ। ତେଣୁ ଆମେ ଗାଡ଼ି ଷ୍ଟାର୍ଟ କରିଦେବୁ। ଯେହେତୁ ଆମେ ଭିଡ଼ିଓ କରୁଛେ, ତେଣୁ ସେ ଦେଖିକି ଟିକେ ହସୁଛନ୍ତି। ଏବେ ଆମେ ଦେଖିଦେବା ଦୁଇ ଜଣ ଠିକ୍ ଠାକ୍ ବସିଛନ୍ତି କି ନାହାନ୍ତି। ଦେଖିବା ଦେଖି। ହଁ, ଠିକ୍ ଠାକ୍ ବସିଛନ୍ତି। ଏବେ ଆମେ ଗାଡ଼ି ଷ୍ଟାର୍ଟ କରିବୁ ଆଉ ସିଧା ପଳେଇଯିବୁ ବାଲିଆପାଳ। ଏଠି ଜଣେ ମାଉସୀ କିସ କହୁଛନ୍ତି, ଦେଖି ଶୁଣିନେବା। କୋଉ ପଟେ ଯିବ କିରେ? ଆଉ ମୁଁ କହିଲି ସିଧା ପଳେଇଯିବା ନାଇକୁଡ଼ି ଦେଇକି। ତେଣୁ ଆମେ ବାହାରି ପଡ଼ିଲୁ ସିଧା। ଚଲୋ। ଆମ ପେଟ ନାହିଁ, ମୂଷା ଧରିଲାନି। ଏଠି ଗୋଟେ ଜଳଖିଆ ଦୋକାନ ଦେଇ ଛିଡ଼ା କରିଦେବା। ଏଠି ଗୋଟେ ଜଳଖିଆ ଦୋକାନ ଆସିଛି, ଏଠି ଦେଖିବା କ'ଣ କ'ଣ ଖାଇବା ଅଛି। ଆସି ଦେଖିଲୁ ତ ସବୁ ରକମ ଖାଇବା ଅଛି, କିନ୍ତୁ ଆମେ ପୁରୀ ଖାଇଦେବା। ତିନି ପ୍ଲେଟ୍ ଫଟାଫଟ ଅର୍ଡ଼ର କରିଦେଲୁ, ଯେହେତୁ ଆମେ ତିନି ଜଣ ଅଛେ। ପୁରୀ ବି ଦୋକାନୀ ଆଉ ଶୀଘ୍ର ଫଟାଫଟ ଦେଇଦେଲେ ଆଉ ଆମେ ବି ତା ଫଟାଫଟ ଖାଇଦେବୁ, କାରଣ ଆସିଲେ ଆହୁରି ଗୋଟେ କାମ ଅଛି। ଏ ଦେଖିପାରୁଥିବେ ପୁରୀ ତରକାରୀ ଆଉ ଗୋଟେ ପିଆଜ ଦେଇଛନ୍ତି ଦୋକାନୀ ବାବୁ। ଏବେ ମୋ ପାଳି ଅଛି, ମୁଁ ବି ଏଇଟା ନେଇ ଖାଇଦେବି। ଆଉ ଏଠି ଦେଖିପାରୁଥିବେ ସେ ଦୁଇ ଜଣ ସେଠି ଖାଉଛନ୍ତି, ମୁଁ ଏଠି ବସି ଖାଉଛି। ସେ ଦୁଇ ଜଣଙ୍କୁ ପଚାରିଲି ଆଉ କିଛି ନେବାର ଅଛି? ସେ କହିଲେ ନା, ଆଉ କିଛି ନେବାନି। ତଥାପି ତଥାପି ମୁଁ କହିଲି ବରା ଦିଅନ୍ତୁ। ବରା ଆଣିକି ମୋତେ ଦେଲେ ଦୋକାନୀ ବାବୁ ଆଉ ପୁଣି ତାଙ୍କୁ ବି ଦେବା ପାଇଁ କହିଲେ। ସେ ତାଙ୍କୁ ବି ଦେଇଦେଲେ ନେଇକି ଆଉ ତରକାରୀ ବି ଦେଲେ ଅଳ୍ପ ସ୍ୱଳ୍ପ। ଆମର ଏବେ ଖିଆପିଆ ସରିଗଲା। ଆମେ ଏବେ ପକେଇଦେବୁ, ହାତ ଧୋଇ ଦେଇ ଆମେ ବାହାରି ପଡ଼ିଲୁ। ସେ କହୁଛନ୍ତି ପଇସା ମୁଁ ଦେଉଛି, ମୁଁ କହୁଛି ମୁଁ ପଇସା ଦେଉଛି। ତେଣୁ ମୁଁ କହିଲି ମୁଁ ଦେଇଦେଉଛି ପଇସା, ସେ ସେଠି ମାଲିକ ପଇସା ଦେଇଦେବେ, ଖାଇବା ପଇସା। ତେଣୁ ଦୋକାନୀକୁ ପଚାରିଲି, ସିଏ କହିଲେ କେତେ ଟଙ୍କା ହେଲା? ସେ କହିଲେ 115 ଟଙ୍କା ହେଲା। ତାଙ୍କୁ ଫଟାଫଟ ଦେଇଦେବା ଆଉ ସିଧା ପଳେଇଯିବା ଆମେ। ଏପଟେ ତାଙ୍କର ପଇସା ନେଇ ଧରିଛନ୍ତି, ସେ ମୋତେ ଦେଉଛନ୍ତି। ମୁଁ କହିଲି ନା, ମୁଁ ଦେଇଦେଉଛି, ଯେହେତୁ ସେ ମାଲିକ ମୋତେ ଦେବେ କହିଛନ୍ତି ଖାଇବା ପଇସା। ଏଠି ଆମେ ତେଣୁ ପଇସା ଦେଇଦେଲୁ ଆଉ ଆମେ ଚେଞ୍ଜ ପଇସାରେ ନେଇକି ପଳେଇଯିବୁ। ଏବେ ଆମେ ଗାଡ଼ିରେ ବସିଛୁ। ତାଙ୍କୁ କହିଲେ ବସିବା ପାଇଁ, ସେ ବସିଗଲେ। ତେଣୁ ଆମେ ବି ଏଠି ଗାଡ଼ି ଷ୍ଟାର୍ଟ କରିଦେବୁ। ଚାଲୁ, ସିଧା ପଳେଇଯିବା ସେ ଜାଗାକୁ। ଆଉ ସେ ଜାଗାରେ ଆସି ଆମେ ଆଜି ପହଞ୍ଚିଗଲୁ। ଆଉ ସେ ମ୍ୟାଡ଼ାମ୍ ଜଣକ ଜୁହାର ହେଉଛନ୍ତି, ଯେହେତୁ ସେ ସ୍କୁଲ ଦିଦି, ତେଣୁ ତାଙ୍କୁ ଜୁହାର ହେଉଛନ୍ତି। ତେଣୁ ସିଏ ବି ବହୁତ କଷ୍ଟରେ ବାହାରିଲେ। ତେଣୁ ଚାଲ ମିଶିକି ତଳି କାଢ଼ିଦେବା। କାଢ଼ା ସରିଗଲାଣି ତଳି, ଏବେ ଆମେ ଘରକୁ ପଳେଇଯିବା। ଏ ଦୁଇ ଜଣ ତାଙ୍କର ରହିବେ, ତେଣୁ ତଳି ରୋଇବେ। ଏବେ ମୁଁ ବାହାରୁଛି, ପଳେଇଯିବି। ମୋତେ ବି ପେମେଣ୍ଟ ମିଳିଯାଇଛି। ତେଣୁ ଆମେ ଚାଲ ପଳେଇଯିବା, ସେ ତାଙ୍କର ରହିଲେ।